ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OTET ପେପର 2ର 2012ରେ ହୋଇଥିବା ପରୀକ୍ଷାର 30ଟି ପେଡାଗୋଜି କ୍ୱେଶ୍ଚିନ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିୟୁ କରୁଛନ୍ତି ସେମାନେ ହୃଦୟରୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇବା ପାଇଁ। ତ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କୌତୂହଳ କେଉଁ ପ୍ରକାରର ବିକାଶର ଏକ ଉଦାହରଣ? ଦେଖନ୍ତୁ ପିଲେ ଅପସନ୍ରେ କ'ଣ ଦେଲା? ଶାରୀରିକ, ଅପସନ୍ 2 ହେଲା ଆବେଗିକ, ଅପସନ୍ 3 ହେଲା ବୌଦ୍ଧିକ ଏବଂ ଅପସନ୍ 4 ହେଲା ସାମାଜିକ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ମୁଁ ଉତ୍ତର କହିବା ପୂର୍ବରୁ ଆପଣମାନେ ମନେ ମନେ ଉତ୍ତରଟି ଠିକ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖାଯାଉ ଆପଣମାନେ 30 ମାର୍କରୁ କେତେ ମାର୍କ ଟାର୍ଗେଟ୍ କରି ରଖିପାରୁଛନ୍ତି। ଠିକ୍ ଅଛି, କୁହ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ଅପସନ୍ ନମ୍ବର 3 ବୌଦ୍ଧିକ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଦେଖ ପିଲାମାନେ ଅପସନ୍ରେ ଏଠି କ'ଣ ଦେଲା? ନା ଶାରୀରିକ ଅଭିବୃଦ୍ଧି, ଅପସନ୍ 2 ହେଲା ଶିକ୍ଷଣ ପ୍ରକ୍ରିୟା, ଅପସନ୍ 3 ହେଲା ବୌଦ୍ଧିକ ଅଭିବୃଦ୍ଧି ଏବଂ ଅପସନ୍ 4 ହେଲା ସାମାଜିକ ଅଭିବୃଦ୍ଧି। କୁହ ପିଲାମାନେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସାରା ଜୀବନ ସଂଗଠିତ ହୋଇଯିବ କ'ଣ? ଶିକ୍ଷଣ ପ୍ରକ୍ରିୟା, ଅପସନ୍ ନମ୍ବର 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଦେଖ ପିଲାମାନେ ଏଠି ଅପସନ୍ରେ କ'ଣ ଦେଲା? 1ରେ ନା ଶିକ୍ଷକଙ୍କର ଜ୍ଞାନ, ଅପସନ୍ 2 ହେଲା ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ଅପସନ୍ 3 ହେଲା ପରିବାରର ଆର୍ଥିକ ଅବସ୍ଥା ଏବଂ ଅପସନ୍ 4 ହେଲା ପିତାମାତାଙ୍କ ମଧ୍ୟରେ କଳହ। ତ କୁହ ପିଲାମାନେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 3ର ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ନମ୍ବର 1 ଶିକ୍ଷକଙ୍କର ଜ୍ଞାନ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀର ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଦେଖ ପିଲାମାନେ ଅପସନ୍ 1ରେ ଦେଲା କ'ଣ? ନା ପ୍ରଯତ୍ନ ପ୍ରମାଦ, ଅପସନ୍ 2 ହେଲା ଅନ୍ତର୍ଦୃଷ୍ଟି ମତବାଦ, ଅପସନ୍ 3 ହେଲା ସାପେକ୍ଷ ପ୍ରତିବର୍ତ୍ତ ମତବାଦ ଏବଂ ଅପସନ୍ 4 ହେଲା କ୍ଷେତ୍ରୀୟ ମତବାଦ। ତ କୁହ ପିଲାମାନେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କ'ଣ ହେଇଯିବ? ଅନ୍ତର୍ଦୃଷ୍ଟି ମତବାଦ। ଅପସନ୍ ନମ୍ବର 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ତ କୁହ ପିଲାମାନେ ଅପସନ୍ 1ରେ ଦେଲା ବ୍ୟବସ୍ଥାନ, ଅପସନ୍ 2ରେ ହେଲା ଗଠନମୂଳକ, ଅପସନ୍ 3 ହେଲା ନୈଦାନିକ ଏବଂ ଅପସନ୍ 4 ହେଲା ସାମଗ୍ରିକ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ? ନା ଅପସନ୍ ନମ୍ବର 4 ସାମଗ୍ରିକ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ହର୍ଲଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା କେତେ? ଦେଖ ପିଲାମାନେ ଏଇଟା ଅପସନ୍ରେ କ'ଣ ଦେଲା? ନା 0ରୁ 6, ଅପସନ୍ 2 ହେଲା 2ରୁ 6 ଏବଂ ଅପସନ୍ 3 ହେଲା 2ରୁ 10 ଏବଂ ଅପସନ୍ 4 ହେଲା 0ରୁ 2। ତ କୁହ ପିଲାମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହର୍ଲଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା କେତେ? ଅପସନ୍ ନମ୍ବର 2 2ରୁ 6 ବର୍ଷ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ 3ଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଦେଖ ପିଲାମାନେ ଅପସନ୍ରେ 1ରେ ଦେଲା କ'ଣ? ନା ପ୍ରଶ୍ନର ଗଠନ, ପରିଚାଳନା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଅପସନ୍ 2 ହେଲା ପ୍ରଶ୍ନ ପଚାରିବା, ପ୍ରଶ୍ନର ପରିମାଣ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଅପସନ୍ ନମ୍ବର 3 ହେଲା ପ୍ରଶ୍ନର ଗଠନ, ପ୍ରଶ୍ନର ପରିମାଣ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଅପସନ୍ 4 ହେଲା ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ପ୍ରଶ୍ନର ପରିମାପ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ 7 ନମ୍ବର କ୍ୱେଶ୍ଚିନ୍ର? ଅପସନ୍ ନମ୍ବର 1 ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଅପସନ୍ ନମ୍ବର 1। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଦେଖ ପିଲାମାନେ ଏଠି ଆମର ଅପସନ୍ରେ କ'ଣ ଦେଲା? ନା ପର୍ଯ୍ୟବେକ୍ଷଣ, ଅପସନ୍ 2 ହେଲା ସାକ୍ଷାତକାର, ଅପସନ୍ 3 ହେଲା ସଂପରୀକ୍ଷଣ, ଅପସନ୍ 4 ହେଲା ପାରିବାରିକ ସ୍ଥିତି। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ 8 ନମ୍ବର କ୍ୱେଶ୍ଚିନ୍ର? ଅପସନ୍ ନମ୍ବର 4 ପାରିବାରିକ ସ୍ଥିତି। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବରକୁ। ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଦେଖ ପିଲାମାନେ କ'ଣ ପଚାରିଛି କ୍ୱେଶ୍ଚିନ୍? ନା ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଅପସନ୍ 1ରେ ଦେଲା ଅଧିକ ସ୍ମରଣ ଶକ୍ତି, ଅପସନ୍ 2ରେ ହେଲା ମୌଳିକତା, ଅପସନ୍ 3 ହେଲା ନିର୍ଭରଶୀଳତା ଏବଂ ଅପସନ୍ 4 ହେଲା ସ୍ୱାଧୀନ ଚିନ୍ତା। କେଉଁଠି ନଥାଏ ସୃଜନଶୀଳ ବ୍ୟକ୍ତିଙ୍କରେ? କେଉଁ ଗୁଣଟି ନଥାଏ? ବାସ୍
ଅପସନ୍ ନମ୍ବର 3 ନିର୍ଭରଶୀଳତା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଦେଖ ପିଲାମାନେ ଅପସନ୍ 1ରେ ଦେଲା କ'ଣ ନା ଚିତ୍ର ଅଙ୍କନ କରିବା, ଅପସନ୍ 2ରେ ହେଲା କଥା କହିବା, ଅପସନ୍ 3 ହେଲା ବିନ୍ଦୁ ଯୋଡ଼ିବା ଏବଂ ଅପସନ୍ 4 ହେଲା ସାଇକେଲ ଚାଳନା କରିବା। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? କେଉଁଟି ନା ଅପସନ୍ ନମ୍ବର ସି ବିନ୍ଦୁ ଯୋଡ଼ିବା। ଠିକ୍ ଅଛି, ଅପସନ୍ ନମ୍ବର 3 ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍ ବିନ୍ଦୁ ଯୋଡ଼ିବା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଦେଖ ପିଲାମାନେ ଏଠି ଅପସନ୍ରେ କ'ଣ ଦେଲା, 1ରେ କଳାପଟାରେ ଲେଖିବା ସମୟରେ ପଢ଼ିବେ, ଅପସନ୍ 2 ହେଲା ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଅପସନ୍ 3 ହେଲା ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, ଅପସନ୍ 4 ହେଲା କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ। ଅପସନ୍ ନମ୍ବର 2 ଆମର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଦେଖ ପିଲାମାନେ ଏଠି ଅପସନ୍ 1ରେ ଦେଲା ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ଅପସନ୍ 2 ହେଲା ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ଅପସନ୍ ନମ୍ବର 3ରେ ହେଲା ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ ଏବଂ ଅପସନ୍ 4 ହେଲା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। କୁହ ପିଲାମାନେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କ'ଣ ହେଇଯିବ? ଶିଶୁର ଧାରଣା ଶକ୍ତି ବଢ଼ାଇବାକୁ ଶିକ୍ଷକ କ'ଣ କରିବେ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଅପସନ୍ ନମ୍ବର 4 ଏଠି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ 13 ନମ୍ବର କ୍ୱେଶ୍ଚିନ୍କୁ। ବାହିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ତ ଦେଖ ପିଲାମାନେ ଅପସନ୍ 1ରେ ଦେଲା ପ୍ରଶଂସା, ଅପସନ୍ 2ରେ ହେଲା ପୁରସ୍କାର, ଅପସନ୍ 3 ହେଲା ଶାସ୍ତି ଏବଂ ଅପସନ୍ 4 ହେଲା ପ୍ରତିଯୋଗିତା। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା ପ୍ରତିଯୋଗିତା କରିବା ନାହିଁ। ଅପସନ୍ ନମ୍ବର 4 ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍। କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଦେଖ ପିଲାମାନେ ଅପସନ୍ରେ କ'ଣ ଦେଲା ନା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଅପସନ୍ 2 ହେଲା ବ୍ୟବହାରରେ ପରିବର୍ତ୍ତନ ଆଣେ ଏବଂ ଅପସନ୍ 3 ହେଲା ଏକ ସାମାଜିକ ପ୍ରକ୍ରିୟା ଏବଂ ଅପସନ୍ 4 ହେଲା ଏକ ଅମୂଲ୍ୟ ପ୍ରକ୍ରିୟା। ତ ଏଠି ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ 14 ନମ୍ବର ନା ଏକ ଅମୂଲ୍ୟ ପ୍ରକ୍ରିୟା। ଅପସନ୍ ନମ୍ବର 4। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଦେଖ ପିଲାମାନେ ଏଠି ଅପସନ୍ 1ରେ ଦେଲା ଶିକ୍ଷକ ପଥପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଅପସନ୍ 2 ହେଲା ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଅପସନ୍ 3 ହେଲା ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ ଏବଂ ଅପସନ୍ 4 ହେଲା ଶିକ୍ଷାର୍ଥୀ ସକ୍ରିୟ ଥିବା ବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରୁହନ୍ତି। କେଉଁ ପିଲାମାନେ ଆମ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର 1 ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ଦେଖ ପିଲାମାନେ ଏଠି ଅପସନ୍ରେ କ'ଣ ଦେଲା, 1ରେ ହରି ଗଣିତରେ 90 ନମ୍ବର ରଖିଛି, ଅପସନ୍ 2 ହେଲା 100 ମିଟର ଦୌଡ଼ 1 ମିନିଟ୍ରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା, ଅପସନ୍ ନମ୍ବର 3 ହେଲା ବାସୁ 1 ମିନିଟ୍ରେ 40 ଶବ୍ଦ ଟାଇପ୍ କରେ, ଅପସନ୍ ନମ୍ବର 4 ହେଲା ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖେ। ତ କୁହ ପିଲାମାନେ ଆମ 16 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଦେଖ ପିଲାମାନେ ଏଠି ଅପସନ୍ 1ରେ ଦେଲା କ'ଣ ନା ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅପସନ୍ 2 ହେଲା ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅପସନ୍ 3 ହେଲା ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ ଏବଂ ଅପସନ୍ 4 ହେଲା ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। କୁହ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ କ'ଣ ନା ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ଅପସନ୍ ନମ୍ବର 4 ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ହିଟ୍ ଦ ଆଇରନ୍ ହ୍ୱେନ୍ ହଟ୍, ଏହି ଉକ୍ତିଟି ଥର୍ଣ୍ଣଡାଇକ୍ଙ୍କ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ଦେଖ ପିଲାମାନେ ଆମର ଅପସନ୍ 1ରେ ଦେଲା ପ୍ରସ୍ତୁତି ନିୟମ, ଅପସନ୍ 2ରେ ହେଲା ଅନୁଶୀଳନୀ ନିୟମ ଏବଂ ଅପସନ୍ 3ରେ ହେଲା ଅନୁଶୀଳନ ନିୟମ, ଅପସନ୍ 4 ହେଲା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କୁହ ପିଲାମାନେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହିଟ୍ ଦ ଆଇରନ୍ ହ୍ୱେନ୍ ହଟ୍, ଏହି ଉକ୍ତିଟି କ'ଣ ନା
ऑप्शन नंबर 1 आमर एठी जीव राइट आंसर ऑप्शन नंबर 1 प्रस्तुति नियम। एबे जीवा परवर्ती क्वेश्चन। प्रथम बुद्धि परीक्षण किए प्रस्तुत करथिले? देख पिले माने ऑप्शन 1 रे देला कोन ना सिरिल बट, ऑप्शन 2 रे अल्फ्रेड बिने एवं ऑप्शन 3 रे एम ए मेरिल एवं ऑप्शन 4 रे एल एम टर्मान। को पिले माने राइट आंसर कोन हे? प्रथम बुद्धि परीक्षण किए करथिले ना अल्फ्रेड बिने। ऑप्शन नंबर 2 आमर एठी जीव राइट आंसर। एबे जीवा परवर्ती क्वेश्चन। केउंटी बुद्धिर एक स्वरूप? देख पिले माने ऑप्शन रे कोन देला 1 रे वंशगत एवं परिवेष्टिनी द्वारा प्रभावित होई न थाए, ऑप्शन नंबर 2 रे ला परिवेष्टिनी रो एक दान, ऑप्शन नंबर 3 हैला एक निर्दिष्ट बयस पर्यंत वृद्धि पाए एवं ऑप्शन 4 हैला जीवन सारा वृद्धि पाए। तो को पिले माने हम राइट आंसर कोन हे जीवो? कोन हे जीवो? ऑप्शन नंबर 3 आमर एठी जीवो राइट आंसर एक निर्दिष्ट बयस पर्यंत वृद्धि पाए। एबे जीवा परवर्ती क्वेश्चन। शिक्षा मनोविज्ञान अध्ययन शिक्षकों को किपरि साहाय्य करे? देख पिला माने एटी ऑप्शन 1 रे देला पढ़ाइबा पई पाठ्य संबंध रे अधिक ज्ञान लाभ करिबा पई, ऑप्शन 2 रे ला शिशुर पारिवारिक इतिहास जानिबा पई, ऑप्शन 3 ला शिशुर श्रेणी सांग मानक सहित संपर्क जानिबा पई एवं ऑप्शन 4 हैला निजर वृत्तिगत दक्षता बढ़ाइबा पई। तो को पिला माने राइट आंसर एटी कोन हे जे 21 नंबर क्वेश्चन रो ना ऑप्शन नंबर 4 निजर वृत्तिगत दक्षता बढ़ाइबा पई। एबे जीवा परवर्ती क्वेश्चन। शिक्षादान समय रे जेउ मूल्यांकन करा जाए ताहा केउ श्रेणी रो? देखो पिला माने एटी ऑप्शन 1 रे देला व्यवस्थान, ऑप्शन 2 रे ला गठनमूलक एवं ऑप्शन 3 रे ला नैदानिक एवं ऑप्शन 4 रे ला समाप्ति सूचक। शिक्षादान चालुथिबा समय रे हमर गठनमूलक मूल्यांकन करा जाए, ऑप्शन नंबर 2 हे जीवो एठी राइट आंसर। एबे जीवा परवर्ती क्वेश्चन। शिशु केन्द्रिक शिक्षादान रे कौन हुए? कौन हुए? देखो ऑप्शन रे कौन देला शिशु आपे आपे शिक्षा लाभ करे, ऑप्शन नंबर 2 रे ला शिक्षकों अपेक्षा शिशु अधिक सक्रिय रहे, ऑप्शन नंबर 3 ला शिक्षक शिशु को अधिक पढ़ा दियंती एवं ऑप्शन 4 ला शिक्षण रे शिक्षकों उपस्थिति अनावश्यक। तो को पिले माने हम राइट आंसर कौन हे जीवो? कौन हे जीवो? ऑप्शन नंबर बी शिक्षकों अपेक्षा शिशु अधिक सक्रिय रहे। एबे जीवा परवर्ती क्वेश्चन को। वस्तुनिष्ठ प्रश्न कौन? देखो पिले माने ऑप्शन 1 रे कौन देला ना जेउ प्रश्न एक निर्दिष्ट शिक्षण उद्देश्य को माप करे, ऑप्शन 2 रे एक निर्दिष्ट विषय वस्तु आधारित प्रश्न, ऑप्शन नंबर 3 हैला एक निर्दिष्ट उत्तरमूलक प्रश्न एवं ऑप्शन 4 हैला एकाधिक शिक्षण उद्देश्य परिमापक प्रश्न। तो कह पिले माने राइट आंसर कौन हे 24 नंबर रो? ऑप्शन नंबर 3 आमर एठी जीवो राइट आंसर। एबे जीवा परवर्ती क्वेश्चन को 25 नंबर क्वेश्चन को। गोटिए परीक्षण रे विश्वसनीयता किपरि माप करा जाए? देखो पिले माने एटी ऑप्शन 1 रे देला कोन ना एक निर्दिष्ट शिक्षार्थी दल को 2 थर परीक्षा करी प्राप्तांक मध्य रे सह संपर्क निर्णय करिबा, ऑप्शन नंबर 2 रे देला कोन ना दले छात्रों को 2 भाग रे विभक्त करी परीक्षा करा जाए एवं प्राप्तांक गुड़िक मध्य रे तुलना करा जाए, ऑप्शन नंबर 3 ला कोन 2 पृथक दल छात्रों को परीक्षा करी सह संपर्क निर्णय करिबा एवं ऑप्शन नंबर 4 ला विषय विशेषज्ञ द्वारा परीक्षण को विश्लेषण करा जाए। तो कह पिले माने हम राइट आंसर कौन हे जीवो ना एक निर्दिष्ट शिक्षार्थी दल को 2 थर परीक्षा करी प्राप्तांक मध्य रे सह संपर्कांक निर्णय करिबा, ऑप्शन नंबर 1 हमर एठी जीवो राइट आंसर। एबे जीवा परवर्ती क्वेश्चन को। केउंटी बुद्धिर एक स्वरूप अटे? देखो पिले माने ऑप्शन रे कौन देला 1 रे ना यह सारा जीवन वृद्धि पाए, ऑप्शन नंबर 2 रे ला वृद्धिर वंशानुगति सह किछि संपर्क नाही, ऑप्शन नंबर 3 रे हैला वृद्धिर परिवेष्टिनी सह किछि संपर्क नाही, ऑप्शन नंबर 4 हैला एक निर्दिष्ट बयस सीमा पर्यंत वृद्धि पाए। तो कह पिले माने राइट आंसर हमर कौन हे जीवो 26 नंबर रो ऑप्शन नंबर 4। एबे जीवा परवर्ती क्वेश्चन 27 नंबर को। शिक्षादान और शिक्षण प्रक्रियार केन्द्र बिंदु हेउछि किए? कह पिले माने देखो ऑप्शन रे कौन देला ना पाठ्य पुस्तक, ऑप्शन 2 रे शिक्षक एवं ऑप्शन 3 रे शिक्षार्थी एवं ऑप्शन 4 रे पाठ्यक्रम। तो कह पिले माने हम राइट आंसर कौन हे जीवन शिक्षादान और शिक्षण प्रक्रिया केन्द्र बिंदु हेउछि किए? शिक्षार्थी, ऑप्शन नंबर 3 हमर एठी जीवो राइट आंसर। एबे जीवा परवर्ती क्वेश्चन को।
ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ପିରିୟଡ଼ ଅଫ୍ ଷ୍ଟ୍ରିଟ୍ ଆଣ୍ଡ ଷ୍ଟ୍ରେନ୍ କୁହାଯାଏ? କୁହ ପିଲାମାନେ, ଏଠି ଉତ୍ତର କ'ଣ ହେଇଯିବ ନା ଅପସନ୍ 1ରେ ହେଲା ଶୈଶବ ଅବସ୍ଥା, ଅପସନ୍ 2ରେ ହେଲା ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ 3ରେ ହେଲା ପ୍ରାକ୍ ବାଲ୍ୟାବସ୍ଥା ଏବଂ ଅପସନ୍ 4 ହେଲା କୈଶୋରାବସ୍ଥା। ତ କୁହ ପିଲାମାନେ 28 ନମ୍ବରର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4 କୈଶୋରାବସ୍ଥା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ଦେଖ ପିଲାମାନେ, ଏଠି ଅପସନ୍ରେ କ'ଣ ଦେଲା ନା ଶିକ୍ଷାର୍ଥୀର ଆବଶ୍ୟକତା, ଅପସନ୍ 2ରେ ହେଲା ପିତାମାତାଙ୍କର ମତ, ଅପସନ୍ 3ରେ ହେଲା ସାମାଜିକ ମୂଲ୍ୟବୋଧ ଏବଂ ଅପସନ୍ 4 ହେଲା ବିଶେଷଜ୍ଞଙ୍କ ମତ। ତ କୁହ ପିଲାମାନେ 29 ନମ୍ବରର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପିତାମାତାଙ୍କର ମତ। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଏବେ ଡିସ୍କସନ୍ କରିବା ପରବର୍ତ୍ତୀ କ୍ୱେଶ୍ଚିନ୍ ବା ଅନ୍ତିମ କ୍ୱେଶ୍ଚିନ୍। ଯଦି ଯେଉଁମାନେ ଚ୍ୟାନେଲ୍ ନୂଆ କରି ଭ୍ୟୁ କରୁଛନ୍ତି ସେମାନେ ହୃଦୟରୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ପ୍ରିଭିୟସ୍ର କ୍ୱେଶ୍ଚିନ୍ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଅନ୍ତିମ କ୍ୱେଶ୍ଚିନ୍। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ଦେଖ ପିଲାମାନେ, ଏଠି ଅପସନ୍ 1ରେ କ'ଣ ଦେଲା ବୃଦ୍ଧାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଏବେ ଦେଖନ୍ତୁ ଅପସନ୍ ନମ୍ବର 2ରେ କ'ଣ ଦେଲା ବୃଦ୍ଧାଙ୍କ 70ରୁ 85 ମଧ୍ୟରେ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଅପସନ୍ ନମ୍ବର 3 ହେଲା ସାଧାରଣ ବୃଦ୍ଧାଙ୍କ ଏବଂ ବୃଦ୍ଧାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି ଏବଂ ଅପସନ୍ 4 ହେଲା ଉଚ୍ଚ ବୃଦ୍ଧାଙ୍କ ଏବଂ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତ କୁହ ପିଲାମାନେ, ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 1 ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ବୃଦ୍ଧାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି।